ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଜିର ଆଇପିଏଲ୍ ମ୍ୟାଚ୍ ହେଇପାରେ ବାତିଲ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍କୁ ନେଇ ଏକ ବଡ଼ ଅପଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କ ମତରେ ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କିଏ ଜିତିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଉଦ୍ଘାଟନ ମ୍ୟାଚ୍ରେ ଗତକାଲି ଚେନ୍ନାଇ ସୁପର କିଙ୍ଗସକୁ ଗୁଜରାଟ ଟାଇଟନ୍ସ 5 ୱିକେଟରେ ପରାସ୍ତ କରିଥିଲା। ଆଜି ଅପରାହ୍ନ 3:30 ସମୟରେ ପଞ୍ଜାବ କିଙ୍ଗସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହାପରେ ସନ୍ଧ୍ୟା 7:30ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହିତ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଲଢ଼େଇ ହେବ। ତେବେ ଏହା ମଧ୍ୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍କୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଏହି ମ୍ୟାଚ୍ ବାତିଲ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏହି ମ୍ୟାଚ୍ ଲକ୍ଷ୍ନୌର ଶ୍ରୀ ଅଟଳ ବିହାରୀ ବାଜପେୟୀ ଆଡାନି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ମ୍ୟାଚ୍କୁ ନେଇ ଆସିଥିବା ଏହି ଖବର ବର୍ତ୍ତମାନ ସମସ୍ତ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶ ଭରି ଦେଇଛି। ଏହା ମଧ୍ୟରେ ମ୍ୟାଚ୍ ବାତିଲ ହେବାର କାରଣ ଏବେ ସମସ୍ତେ ଖୋଜିବାରେ ବ୍ୟସ୍ତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆଜି ସାରା ଲକ୍ଷ୍ନୌରେ ଝଡ଼ ବର୍ଷା ଓ ବଜ୍ରପାତ ମାଡ଼ି ଆସିବ। ତେଣୁ ଏଭଳି ସ୍ଥିତିରେ ବର୍ଷାର ପ୍ରଭାବ ଆଜିର ମ୍ୟାଚ୍ ଉପରେ ପଡ଼ିବାର ସମ୍ଭାବନା ଅଛି। ଏହା ମଧ୍ୟରେ ଆଜି ସକାଳୁ ଦେଶରେ କିଛି ରାଜ୍ୟରେ ପ୍ରବଳ ବର୍ଷା ଅନୁଭୂତ ହୋଇଥିଲା ଓ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଘଟି ଖରା ଦେଖିବାକୁ ମିଳିଥିଲା। ତେଣୁ ମ୍ୟାଚ୍ ସମୟରେ ଲକ୍ଷ୍ନୌରେ କ'ଣ ଘଟୁଛି, ତାହା ଉପରେ ସମସ୍ତଙ୍କର ଏବେ ନଜର ରହିଛି। ତେବେ ଲକ୍ଷ୍ନୌର ଅଧିନାୟକ କେଏଲ ରାହୁଲ ରହିଥିବା ବେଳେ ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେଉଛନ୍ତି ଡେଭିଡ୍ ୱାର୍ନର। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ କିଏ ହାତଉଛି। Thanks for watching Cricket Lovers Odia.